ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ଜାଗର ଯାତ୍ରା ଆସୁଛି 11 ତାରିଖ ପାଳନ କରାଯିବ ଏବଂ ସେହି ପାଳନ ପରିପ୍ରେକ୍ଷୀରେ ଲୋକଙ୍କ ଗହଳି କେତେ ରହେ ସାଧାରଣତଃ ଏବଂ ଏ ବର୍ଷ କେତେ ଗହଳି ହେବାର ସମ୍ଭାବନା ଅଛି ଏହାକୁ ବିଶେଷ ଭାବରେ ଆମେ ପୂଜକ ଏବଂ ଲୋକାଲ SDPO ମହୋଦୟ ଏବଂ ପୋଲିସ ପର୍ସନାଲମାନଙ୍କ ସହିତ ବସିକି ଆଲୋଚନା କରିଥିଲୁ ଏବଂ ସେଠି ଯାହା ଆମର ନଜିର ଅଛି ପାଖାପାଖି 10-12 ହଜାର ଲୋକ ଗ୍ୟାଦରିଂ ହୁଅନ୍ତି ପ୍ରତିବର୍ଷ କିନ୍ତୁ ଏ ବର୍ଷ ଯେହେତୁ COVID-19 ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅଛି ଏବଂ ପ୍ରତିବନ୍ଧକ ଅଛି ଆଖପାଖର ମନ୍ଦିର ଗୁଡ଼ାକ ସାଧାରଣତଃ ପ୍ରାୟ ବନ୍ଦ ରହୁଥିବାର ସୂଚନା ଆମ ପାଖରେ ପହଞ୍ଚିଛି ତେଣୁ ତାକୁ ଆଖି ଆଗ ରଖିକି ଆମେ ଲକ୍ଷ୍ୟ କରୁଛୁ ଯେ ଧବଳେଶ୍ୱରଙ୍କ ପୀଠରେ ହୁଏତ ଅଧିକ ବହୁତ ଭିଡ଼ ହୋଇଯାଇପାରନ୍ତି ହୁଏତ ଯେତେବେଳେ 10-12 ହଜାର ଲୋକ ହେଉଥିଲେ ତା'ଠାରୁ ଅଧିକ ଲୋକ ଭିଡ଼ ହୋଇଯିବାର ସମ୍ଭାବନା ଅଛି ତେଣୁ ସେୟାକୁ ପ୍ରତିହତ କରିବା ପାଇଁ ଆମେ 11 ତାରିଖ ମହାଶିବରାତ୍ରି ଦିନ 144 ଧାରା ସେଠାରେ ଲାଗୁ କରିବା ପାଇଁ ଆମେ ପ୍ରସ୍ତାବ ଗ୍ରହଣ କରିଛୁ ଏବଂ ଏହି 144 ଧାରା ସେଦିନ 11 ତାରିଖ ସକାଳ 6ଟା ଠାରୁ ତା ମାନେ 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ଏବଂ ଯାହା ଠାକୁରଙ୍କର ନୀତିକାନ୍ତି ଅଛି ତା ମଧ୍ୟ ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ ଏବଂ ଯାହା ମାନେ ଆଇନ କାନୁନ ମାନେ ଶୃଙ୍ଖଳା ରକ୍ଷା କରିବାର ଅଛି ସେଠି ମାନେ ପୁଧି ପୋଲିସ ମଧ୍ୟ ଡିପ୍ଲୋମେଣ୍ଟ ହେବେ ଏବଂ ସବୁ ଜିନିଷ ଏବଂ ସବୁ ରୀତିନୀତି ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ କେତେବେଳେ ମହାଦୀପ ଉଠିବ ମହାଦୀପ 12ଟାରୁ 12:30 ଭିତରେ ମହାଦୀପ ଉଠିବ ବୋଲି ଆମର ନିଷ୍ପତ୍ତି ହୋଇଛି।